କାଲିର ଅଟୋ ଡ୍ରାଇଭର ଆଜି ଦୋହଲାଇଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ଗାଦି। ତାଙ୍କ ଆଖି ଆଗରେ ପାଣିରେ ବୁଡ଼ି ପ୍ରାଣ ହରାଇଥିଲେ ପୁଅ ଝିଅ, ତଥାପି ସେ ଭାଙ୍ଗି ଯାଇନାହାନ୍ତି, ନିଜକୁ ରାଜନୀତିରେ ପ୍ରତିଷ୍ଠିତ କରିଛନ୍ତି। ଆଜି ତାଙ୍କ ପାଇଁ ମହାରାଷ୍ଟ୍ର ରାଜନୀତିରେ ଘଡ଼ିକରେ ଘୋଡ଼ା ଛୁଟୁଛି। ଉଦ୍ଧବ ଠାକରେଙ୍କ ମୁଖ୍ୟମନ୍ତ୍ରୀ ପଦ ପାଇଁ କଣ୍ଟା ସାଜିଥିବା ଏହି ଶିବସେନା ନେତା ହେଉଛନ୍ତି ଏକନାଥ ସିନ୍ଦେ। 1964 ଏକ ସାଧାରଣ ମରାଠୀ ପରିବାରରେ ସିନ୍ଦେଙ୍କ ଜନ୍ମ। ଯୁବ ଅବସ୍ଥାରେ ମୁମ୍ବାଇ ଉପକଣ୍ଠ ଥାନେ ଅଞ୍ଚଳରେ ଅଟୋ ଚଳାଇ ଗୁଜରାଣ ମେଣ୍ଟାଉଥିଲେ, କିନ୍ତୁ ତାଙ୍କ ମନ ଓ ହୃଦୟରେ ଭରି ରହିଥିଲା ହିନ୍ଦୁତ୍ୱ ପ୍ରତି ପ୍ରେମ ଓ ଗର୍ବ। ଶିବସେନାର ଆଗଧାଡ଼ିର ନେତା ଆନନ୍ଦ ଦିଗେ ତାଙ୍କୁ ପ୍ରଭାବିତ କରିଥିଲେ। 1980 ସେ ଯୋଗ ଦେଇଥିଲେ ଶିବସେନାରେ। ଥାନେ ମ୍ୟୁନିସିପାଲିଟି କର୍ପୋରେଟର ଭାବେ ନିର୍ବାଚିତ ହୋଇଥିଲେ 1997। ସିନ୍ଦେ ଜୀବନର ସବୁଠାରୁ ବଡ଼ ଦୁଃଖ ଭୋଗିଥିଲେ ଜୁନ୍ 2000। ତାଙ୍କ ଆଖି ଆଗରେ ପାଣିରେ ବୁଡ଼ିଗଲେ 11 ବର୍ଷର ପୁଅ ଦୀପେଶ ଏବଂ 7 ବର୍ଷର ଝିଅ ସୁଭଦା। ସେତେବେଳେ ତାଙ୍କ ବଡ଼ ପୁଅ ଶ୍ରୀକାନ୍ତଙ୍କୁ ହୋଇଥିଲା ମାତ୍ର 14 ବର୍ଷ। 26 ଅଗଷ୍ଟ 2001 ଏକ ଦୁର୍ଘଟଣାରେ ହଠାତ୍ ମୃତ୍ୟୁବରଣ କଲେ ତାଙ୍କ ରାଜନୀତି ଗୁରୁ ଆନନ୍ଦ ଦିଗେ। ଏହିଭଳି ପରିସ୍ଥିତିରେ ନିଜକୁ ଭାଙ୍ଗିଯିବାକୁ ଦେଇନଥିଲେ ସିନ୍ଦେ। ଦିଗେ ଥିଲେ ଥାନେ ଅଞ୍ଚଳର ଅପ୍ରତିଦ୍ୱନ୍ଦ୍ୱୀ ନେତା। ସିନ୍ଦେ ନିଜକୁ ଦିଗେଙ୍କ ଉଚିତ ଉତ୍ତରାଧିକାରୀ ଭାବେ ଗଢ଼ି ତୋଳିଲେ ଓ ରାଜନୀତିରେ ଆଗକୁ ବଢ଼ି ଚାଲିଲେ। ସେ 2004 ସେ ଥାନେରେ ପ୍ରଥମ ଥର ପାଇଁ ନିର୍ବାଚିତ ହେଲେ ମହାରାଷ୍ଟ୍ର ବିଧାନସଭାକୁ। ଖୁବ୍ ଶୀଘ୍ର ସେ ଥାନେ ଓ ମହାରାଷ୍ଟ୍ର ରାଜନୀତିରେ ଏକ ପ୍ରମୁଖ କେନ୍ଦ୍ରବିନ୍ଦୁ ପାଲଟିଗଲେ। 2009, 2014 ଓ 2019 ବିଧାନସଭା ନିର୍ବାଚନରେ ପିନ୍ଧିଲେ ବିଜୟର ଟିକା। 2014 ମହାରାଷ୍ଟ୍ର ବିଧାନସଭାର ବିରୋଧୀ ଦଳ ନେତା ପଦ ସମ୍ଭାଳିଥିଲେ। 2014 ଫଡ଼ନାବିସ୍ ସରକାର ଓ 2019 ଉଦ୍ଧବ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଗୁରୁତ୍ୱପୂର୍ଣ୍ଣ ବିଭାଗଗୁଡ଼ିକ ଦାୟିତ୍ୱ ନେଇଥିଲେ ସିନ୍ଧେ। ତାଙ୍କ ଡାକ୍ତର ପୁଅ ଶ୍ରୀକାନ୍ତ ବି ରାଜନୀତିରେ ସଫଳ। ଶ୍ରୀକାନ୍ତ ଏବେ କଲ୍ୟାଣ ଲୋକସଭା ଆସନରୁ ସାଂସଦ। ଦିନ ଥିଲା ଯେତେବେଳେ ସିନ୍ଧେଙ୍କ ଉଦ୍ଧବ ଠାକରେଙ୍କ ଦୂତ କୁହାଯାଉଥିଲା। କୌଣସି ସ୍ଥାନରେ ଶିବସେନା ପାଇଁ ରାଜନୈତିକ ସଙ୍କଟ ଦେଖାଦେଲେ ଖୋଜା ପଡ଼ୁଥିଲେ ସିନ୍ଧେ, କିନ୍ତୁ ସତତ ପାଇଁ କଂଗ୍ରେସ ଓ ଏନ୍ସିପି ସହ ହାତ ମିଶାଇଲା ପରେ ଉଦ୍ଧବ ଏହି ଦମଦାର ନେତାଙ୍କୁ କଣଠେସା କରିଥିଲେ, ନିଜକୁ ସିନ୍ଧେଙ୍କଠାରୁ ଦୂରେଇ ରଖୁଥିଲେ। ଗତ 2 ବର୍ଷ ମଧ୍ୟରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ନିଜ ଦଳର ବିଧାୟକଙ୍କ ସହ ସାକ୍ଷାତ କରିନାହାନ୍ତି। ବିଧାୟକମାନେ ଠାକରେଙ୍କ ସିନ୍ଧେଙ୍କୁ ଭେଟି ନିଜ ଅଭାବ ଅସୁବିଧା ବଖାଣୁଥିଲେ। ସେ ଅଧିକାଂଶ ଶିବସେନା ବିଧାୟକଙ୍କ ଆତ୍ମବିଶ୍ୱାସ ଜିତି ସେମାନଙ୍କୁ ବିଦ୍ରୋହ ପାଇଁ ପ୍ରସ୍ତୁତ କରୁଥିଲେ। ସିନ୍ଧେ ଓ ତାଙ୍କ ସମର୍ଥକ ବିଧାୟକମାନେ ଶିବସେନାର ମୂଳ ହିନ୍ଦୁତ୍ୱକୁ ଆଦର୍ଶ ଦ୍ୱାରା ପରିଚାଳିତ। ଗାଦି ପାଇଁ ଉଦ୍ଧବଙ୍କ ହିନ୍ଦୁତ୍ୱକୁ ହତାଦାର ସହି ପାରୁନାହାନ୍ତି ସିନ୍ଧେ ଓ ତାଙ୍କ ସମର୍ଥକ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।